ସ୍ୱାଗତ କରୁଛି ଆପଣଙ୍କୁ ଆମ ଏ1 ଓଡ଼ିଶା ଚ୍ୟାନେଲକୁ। ନମସ୍କାର। ତ କ'ଣ ଆଜି ଯେଉଁ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚୁଛୁ, ଯେଉଁ ପ୍ରସଙ୍ଗଟି ଆମର ରହିଛି, ତ ସେ ପ୍ରସଙ୍ଗଟି ହେଉଛି ଚଳିତ ବର୍ଷ ପାଇଁ ଆପଣ କେତେ ମାତ୍ରାରେ ପ୍ରସ୍ତୁତ ହେଇଛନ୍ତି? ପ୍ରସ୍ତୁତ ବହୁ ମାତ୍ରାରେ ହେଇଛି। ଯେତେ ମାତ୍ରାରେ ଆମେ କହିବା ଅଧିକା ହେଇଛି ତାହା ବି ସମ୍ଭବ ନୁହଁ। କଳାକାର ପାଇଁ ସଂଘର୍ଷ ଜାରି ରହିବ, ଆଉ ବି ବହୁତ ଅଧୁରା କାମ ବାକି ରହିଛି, ସେଟା ପୁରା କରିବା ପାଇଁ ଆମର ଚେଷ୍ଟା। ତ ମୋର କହିବା କଥା ହେଉଛି କି କେତେ ଜଣ କଳାକାରକୁ ନେଇକି ଆପଣ ଏ ଯେଉଁ ନୃତ୍ୟ ପରିବେଷଣ କରାଉଛନ୍ତି, ଯେଉଁ ପ୍ରୟାସଟି କରିଛନ୍ତି, କେତେ ଜଣ କଳାକାର ଆପଣଙ୍କ ସହିତ ଅଛନ୍ତି? ଆମର ଗୋଟେ ଡ୍ୟାନ୍ସ ସ୍କୁଲ କରାହେଇଛି, ସେଥିରେ ଆମର ଏବେ 70 ଜଣ ପିଲା ଡ୍ୟାନ୍ସ ଶିଖୁଛନ୍ତି ଏବଂ ଆମେ ତା ଦେହରୁ ବଛା ବଛା କଳାକାର 18-20 ଜଣ ନେଇ ଆମେ ମଞ୍ଚ ପ୍ରୋଗ୍ରାମ କରୁଛୁ, ଯାହାକି ତ ଯାହା ମିଳେ ପାରିଶ୍ରମିକ କ'ଣ ସେଇଟା ଯେଉଁ କଳାକାରଙ୍କୁ ଦିଆଯାଏ ସେଇଟା ତାଙ୍କର ପାରିଶ୍ରମିକ ଉପଯୁକ୍ତ ହୁଏ ନା ଆପଣଙ୍କୁ ହାତରୁ ସେମିତି କ'ଣ ଦେବାକୁ ପଡ଼େ? କ'ଣ କେମିତି? ନା, ଏମିତିକି ବହୁ ଅନୁଷ୍ଠାନ ଅଛି, କଳାକାରମାନଙ୍କର ଯେଉଁ କହୁଛନ୍ତି ପେମେଣ୍ଟ, ସେମିତି ଆଜି ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ କଳାକାର ସେଟା ତ କେହି ପୂରଣ ନିଶ୍ଚିତ କରିପାରିବେ କେହି ତ ନାହିଁ। ହଁ। କିନ୍ତୁ ଆମେ ଯେତିକି ଚେଷ୍ଟା କରୁଛୁ କି କଳାକାରମାନଙ୍କ ସଫିସିଏଣ୍ଟ ଯେତିକି ସମ୍ଭବ ହେବ ତାଙ୍କର ଯେଉଁ ପାରିଶ୍ରମିକ ସେଟାକୁ ଆମେ ଦେଉଛୁ ଏବଂ ଆଗକୁ ବଢ଼ିବା ପାଇଁ କ'ଣ କ'ଣ ଦରକାର ସେଥିପାଇଁ ବନ୍ଦୋବସ୍ତ ବି କରୁଛୁ। କଳାକାରମାନେ ଖୁସି ଅଛନ୍ତି। ତ ଏଇ ଯୋଉ 19 20 19 ତ ସରିଗଲାଣି, ଡିସେମ୍ବର ଆଜିକି ହେଇଗଲା 13 ତାରିଖ ହେଇଗଲା, ତ ଆଉ କେତେ ଦିନ ପରେ 19 ଶେଷ ହୋଇଯିବ। ତ 20 21 ପାଇଁ କ'ଣ ଆପଣ ପ୍ରସ୍ତୁତ କୋଉ ଭଳି ଭାବରେ ହେଉଛନ୍ତି? କିପରି ଆପଣଙ୍କ କଳାକାରମାନଙ୍କୁ ନେଇ କିପରି ମାନେ ସଂଗଠନକୁ ମଜବୁତ କରି ଆପଣ ନୃତ୍ୟ ପରିବେଷଣ କରିବେ, ଦର୍ଶକମାନଙ୍କୁ କେତେ ମାତ୍ରାରେ ଛୁଇଁବ ବୋଲି ଆପଣ ଆଶା କରୁଛନ୍ତି? ଯୋଉ କହୁଛନ୍ତି 20 21, 20 21 ପାଇଁ ଆମର ମୁଁ ରଖିଛି ପ୍ଲାନିଂ ଲାଇଟ୍ ସାଜସଜା ଏବଂ ଷ୍ଟେଜ୍, ବଡ଼ ଷ୍ଟେଜ୍, ଯାହାକି ସେଇଟା ଆମ ତରଫରୁ ଯାଇକି ଯୋଉଟା ଥିଲା ଅନୁଷ୍ଠାନ ମାନେ ତରଫରୁ- ଅନୁଷ୍ଠାନ ତରଫରୁ ହଉଥିଲା, ସେଇଟା ଆପଣଙ୍କ ତରଫରୁ ଏଥର ରଖିଛନ୍ତି? ମୋ ତରଫରୁ ତାପରେ ସେଇଟା ଆପଣ ଆଉ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆପଣଙ୍କ ଅନୁଷ୍ଠାନ ପାଇଁ? ପଦକ୍ଷେପ ନେଇଛି କି ଆମର ପାଖରେ ଯେଉଁ ଆଉ ଯେଉଁ ଅଞ୍ଚଳ ସବୁ ରହିଛି, ବାକି ଯାଇ ସେ ପିଲାମାନେ ଏତେ ବାଟ ଆସିପାରୁନାହାନ୍ତି, ଚେଷ୍ଟା କରୁଛୁ ସେଠି ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ। 4-5 ଜାଗା ଆମେ ଖୋଲିବା ଚେଷ୍ଟା କରୁଛୁ ଆମର। ବ୍ରାଞ୍ଚ ଖୋଲିବେ ବୋଲି ଆପଣ ଚିନ୍ତା କରିଛନ୍ତି? ଆଜ୍ଞା। ନା, ମୋର କହିବା କଥା ହେଉଛି ଯୋଉ କେତେ ମାତ୍ରାରେ ପ୍ରସ୍ତୁତ ହେଇ ଆପଣ ଯୋଉ ଦର୍ଶକମାନଙ୍କୁ ମନକୁ ଛୁଇଁଲା ଭଳି ଯୋଉ ନୃତ୍ୟ ପରିବେଷଣ କରିବେ, ତ ଭଲ ଭଲ କଳାକାର ସିଲେକ୍ସନ ଏସବୁ କିଭଳି ଭାବରେ ଚାଲିଛି? ସେଟା ନିଶ୍ଚିନ୍ତ ଭଲ ଭଲ କଳାକାର ନିଶ୍ଚିନ୍ତ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଯେତିକି ବି କଳାକାର ଅଛନ୍ତି, ଆହୁରି ବି ବହୁତ ଲୁଚିକି ରହିଯାଇଛନ୍ତି, ଯାହାକି ଆମେ ଜାଣିପାରୁନୁ, ଆଖି ନଜର ଆସିନାହିଁ। ସେଥିପାଇଁ ଆମେ ଆମର ଆଡ଼ଭର୍ଟାଇଜମେଣ୍ଟ ଜାରି ରହୁଛି ଏବଂ ଆପଣ ଯେମିତି ଆଜି ୟୁଟ୍ୟୁବ୍ ଚ୍ୟାନେଲଟା ଆମକୁ ଆମ ପାଖରେ ଆସି ପହଞ୍ଚେଇଲେ, ସେଇଭଳି ଆମର ଆହୁରି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। କଳାକାରମାନେ ଫୋନ୍ କରୁଛନ୍ତି, ଯୋଗାଯୋଗ ରଖୁଛନ୍ତି ଆମ ସହିତ, ଆଗକୁ କେମିତି ଆମେ ଆସିକି ସାଇ ସନ୍ଧ୍ୟା ଡ୍ୟାନ୍ସ ଗ୍ରୁପରେ ପହଞ୍ଚିବୁ ସେ ତ ଆମେ ଏଠି ନିଶ୍ଚିତ ଭାବେ କହିପାରିବେ ଯେ ଆପଣ 19 20 21 ପାଇଁ ପୁରା ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି? ପ୍ରସ୍ତୁତ, ନିଶ୍ଚିନ୍ତ ପ୍ରସ୍ତୁତ। ତ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବା ପାଇଁ। ଆମ ଚ୍ୟାନେଲକୁ, ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ନମସ୍କାର। ଧନ୍ୟବାଦ।